କାନ୍ଧରେ ଜମାଟୋ ବ୍ୟାଗ୍ ଆଉ ହାତରେ ମୋଟରସାଇକେଲ ୟୁନିଫର୍ମ ପୋଷାକ ପରିଧାନ ସହିତ ବାହାରି ପଡ଼ନ୍ତି ଖାଦ୍ୟର ଅର୍ଡର ସଂଗ୍ରହ ଓ ବିତରଣ ପାଇଁ। ଏ ହେଉଛନ୍ତି କଟକ ନନ୍ଦିସାହିର ବିଷ୍ଣୁପ୍ରିୟା ସ୍ୱାଇଁ ଅରଫ ଟ୍ୱିଙ୍କିଲ। ଗୋଟିଏ ପଟେ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ, ଆଉ ଗୋଟିଏ ପଟେ ପରିବାରକୁ ସାହାଯ୍ୟ କରିବାର ମାନସିକତା, ଉଭୟକୁ ଦୃଷ୍ଟିରେ ରଖି ଏଭଳି ଏକ ପୁରୁଷ ପ୍ରାଧାନ୍ୟ ବୃତ୍ତିରେ ତାଙ୍କୁ ପାଦ ଥାପିବାକୁ ହୋଇଛି। ଡାକ୍ତରୀ ସ୍ୱପ୍ନର ପୂରଣ ପାଇଁ ସେ ସମୟ ବାହାର କରି ପଢ଼ି ବସନ୍ତି ଓ ତିଆରି କରନ୍ତି ଲେସନ୍ ନୋଟ୍। ଘରକୁ କିଛିଟା ସହଯୋଗ କରିବା ପାଇଁ ଫୁଡ୍ ଡେଲିଭରି ସଂସ୍ଥା ଜୋମାଟୋ ତାଙ୍କୁ ସୁଯୋଗ ଦେଇଛି ବୋଲି କହନ୍ତି କଟକର ଏହି ପ୍ରଥମ ଜୋମାଟୋ ଗାର୍ଲ ବିଷ୍ଣୁପ୍ରିୟା। ବିଷ୍ଣୁପ୍ରିୟା କହନ୍ତି, ମୁଁ ଟ୍ୟୁସନ୍ କରୁଥିଲି, ଲକ୍ଡାଉନରେ ଏହା ବାଧାପ୍ରାପ୍ତ ହେଲା। ସେ ସମୟରେ ଦେଖିଲି ଜୋମାଟୋ ଫୁଡ୍ ଡେଲିଭରି ଭଲ ଚାଲିଛି। କଟକ ଅଫିସରେ ସାକ୍ଷାତକାର ଦେଲି ଓ ନିଯୁକ୍ତି ପାଇବା ପରେ ପାର୍ଟ ଟାଇମ୍ କାମ କରି 8-10 ହଜାର ଟଙ୍କା ରୋଜଗାରକୁ ନିଶ୍ଚିତତା କରିଛି। ଫୁଡ୍ ଡେଲିଭରି ଗାର୍ଲ ଭାବେ ସହରବାସୀ ମୋତେ ସ୍ନେହ ଦିଅନ୍ତି, ଦେଖି ଚାହିଁ କାମ କର ବୋଲି ପରାମର୍ଶ ଦେଇଥାନ୍ତି ବୋଲି ବିଷ୍ଣୁପ୍ରିୟା କହିଥିଲେ। ଏବେ ଲକ୍ଡାଉନରେ ମୁଁ ଆକ୍ଚୁଆଲି ଟ୍ୟୁସନ୍ କରେ, ତ ଯେହେତୁ ଲକ୍ଡାଉନରେ ପ୍ୟାରେଣ୍ଟସ୍ ଏବେ ଆଗ୍ରି ନାହାନ୍ତି, ଆଉ ଅଫ୍ଲାଇନ୍ ଆଉ କି ଅନଲାଇନ୍ ଟ୍ୟୁସନ୍ ପାଇଁକି ବି ପ୍ୟାରେଣ୍ଟସ୍ ରାଗି ମାନେ ଆଗ୍ରି ହେଉନାହାନ୍ତି, ଆଉ ପିଲା ବି ବହୁତ କମ୍ ଅଛନ୍ତି, ଯେହେତୁ କୋଭିଡ଼୍ରେ ପିଲାଙ୍କର ବି ଫାଇନାନ୍ସିଆଲ୍ କଣ୍ଡିସନ୍ ରହୁଛି। ତ ମୁଁ ଦେଖିଲି ଆଉ କୌଣସି ଜବ୍ କରିବା ପାଇଁକି ବି ଗୋଟେ କ୍ୱାଲିଫାଏଡ୍ ଲିମିଟ୍ ଦରକାର, ତ ଜୋମାଟୋରେ ତ ମୋତେ ଅପରଚ୍ୟୁନିଟି ମିଳିଲା। ଆଉ ମୁଁ ବି ଦେଖିଲି କି ଜୋମାଟୋ ଏବେ ଲକ୍ଡାଉନରେ ଜୋମାଟୋ ବାଲା ହିଁ ଫୁଡ଼୍ ଡେଲିଭରିଟା ସବୁଠୁ ଅଧିକା ଚାଲିଛି, ତ ମୁଁ ଭାବିଲି ତ ମୁଁ ସେଥିରେ ଜଏନ୍ କରିକି ମୁଁ ମୋ ଫ୍ୟାମିଲିକୁ ଆଉ ନିଜ ଷ୍ଟଡିଜ୍ କିଛି ଫାଇନାନ୍ସିଆଲି ଉଠାଇ ପାରିବି। କଟକ ସହରର ଝିଅ ବିଷ୍ଣୁପ୍ରିୟା, ସହରର ସବୁ ଅଙ୍କା ବଙ୍କା ଗଳି ରାସ୍ତା ସହିତ ସେ ଅଭ୍ୟସ୍ତ। ପିଲାଦିନୁ ବାପାଙ୍କଠାରୁ ସ୍କୁଟି ଚଳାଇବା ଶିଖିଥିଲେ, ଏବେ ବାଇକ୍ ଚଳାଇବାରେ ମାହିର। ମେଧାବୀ ଛାତ୍ରୀ ହୋଇଥିବାରୁ ପ୍ରଯୁକ୍ତି ଓ ବୁଦ୍ଧିକୁ ବ୍ୟବହାର କରି ସେ ଫୁଡ୍ ଡେଲିଭରି ଭଳି ଏକ ରିସ୍କ କାମକୁ ସଫଳତାର ସହିତ କରିପାରୁଛନ୍ତି। ବିଷ୍ଣୁପ୍ରିୟାଙ୍କ ମା କହିଛନ୍ତି, ସେ ମୋର ଝିଅ ନୁହେଁ, ପୁଅ। ପାଠପଢ଼ାରେ ସେ ଆଗକୁ ଯିବା ପାଇଁ ଜୋମାଟୋରେ ଯୋଗ ଦେଇଛି। ତାଙ୍କ ବାପା କହିଛନ୍ତି, ଝିଅ ବି କିଛି କମ୍ ନୁହନ୍ତି। ଆଜିର ସମୟରେ ନାରୀ ସବୁ କାମରେ ନିଜର ଦମ୍ ଦେଖାଇଛି, ମୋର ବଡ଼ ଝିଅ ପୁଅଠୁ ବି ବଳିକି। ଯେହେତୁ ମୋର ସେ ବଡ଼ ଝିଅ, ସେ ଝିଅ ତ ନୁହଁ, ପୁଅଠୁ ବଳିକି। ଆଉ ମାର୍କେଟରେ ଏମିତି କେଉଁ ଜିନିଷ ନାହିଁ କି ଝିଅ କରିପାରିବେନି, ଝିଅ ସବୁକିଛି କରିପାରିବେ, ଗାଡ଼ି ଚଲାଇବାଠୁ ଲଗାଇକି ହୋମ୍ ଡେଲିଭରି ଦେବାଠୁ ସବୁକିଛି କରିପାରିବେ। ତେଣୁ ତା'ର ଟାଇମ୍ ଟେବୁଲ୍ ଅଛି, ରାତିରେ 9 ପୂର୍ବରୁ ପଳାଇ ଆସିବ, ନିଜେ ବି ସମୟ ଦେବ ନିଜ ପାଠ ପାଇଁକି। ପ୍ରଥମରେ ସେ ମୋର ଝିଅ ନୁହଁ, ସେ ମୋର ପୁଅ, ମୁଁ ତାକୁ ପୁଅ ଭଳିଆ ପୁରା ବହୁତ ତାକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ସେ ସ୍ପେଶାଲି ତ ସେ ତା ପାଠ ପଢ଼ା ପାଇଁ ଆଗକୁ ଆଗେଇବା ପାଇଁ ଏଇ ଜୋମାଟୋରେ ଜଏନ୍ କରିଛି। କରୋନା ସଙ୍କଟ କାଳରେ ମାୟାନଗରୀ ମୁମ୍ବାଇରୁ ଜୀବିକା ହରାଇ କଟକର ଜଣେ ଝିଅ ମୋମୋ ଗାର୍ଲ ଭାବେ ନିଆର ପରିଚିତ ପାଇଥିବା ବେଳେ ବିଷ୍ଣୁପ୍ରିୟା ସହରର ଫୁଡ୍ ଡେଲିଭରି ଗାର୍ଲ ଭାବେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି ସହିତ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି ଓ ପ୍ରମାଣିତ କରାଇଛନ୍ତି ଝିଅ ବି କିଛି କମ୍ ନୁହନ୍ତି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।